ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ପୁଣି ଥରେ ମାମୁନିର ସେକେଣ୍ଡ ପାର୍ଟ ନେଇ ଆସିଛି କାନପଡ଼ାର। ଦେଖିପାରୁଥିବେ, ତାର ଏବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖା ହେଇକି ତାର ବିଦ୍ୟାରମ୍ଭ ଷ୍ଟାର୍ଟ ହେଇଛି। ତାପରେ ଏମିତି ହେଇକି ତାର ସବୁ କାର୍ଯ୍ୟକ୍ରମ ସରିଲା ପରେ, ତାପରେ ହଁ, ଏଇଟା ଥିଲା ତାର ନଡ଼ିଆ ବାଡ଼ା କାର୍ଯ୍ୟକ୍ରମ, ଯେଉଁଥିରେ କି ବାବା ତାକୁ ସାହାଯ୍ୟ କରୁଛନ୍ତି ନଡ଼ିଆଟା ବାଡ଼େଇବା ପାଇଁ। ସେ ତ ଛୋଟ ପିଲାଟା, ବାଡ଼େଇ ପାରିବନି ନା, ସେଥିପାଇଁ। ତାପରେ ତାର ଭିକ୍ଷା ମଗା ବି ଗୋଟେ ଥିଲା। ସେଇଟା ଭିକ୍ଷା କରିସାରିଲା ପରେ ସବୁ ଯେଉଁଟା ବି ଭିକ୍ଷା ହେଇଥାଏ, ସେଇଟାକୁ ସେ ବ୍ରାହ୍ମଣଙ୍କୁ ଦେଇଦିଅନ୍ତି। ସେଇଟା ନେଇକି ସେଠି ଯାଉଥିଲା ବ୍ରାହ୍ମଣଙ୍କୁ ଦେବା ପାଇଁ। ତାପରେ ଏମିତି ହେଇକି ତାର ସବୁ କାର୍ଯ୍ୟକ୍ରମ ସରିଯାଇଥିଲା। ସରିଗଲା ପରେ ଆମେମାନେ ଯାଇଥିଲୁ ଭୋଜି ଖାଇବା ପାଇଁ। ଆମ ଛାତ ଉପରେ ଭୋଜି ହେଉଥିଲା, ଦେଖିପାରୁଥିବେ। ଭୋଜିର ମାହୋଲଟା ଏମିତି ଥିଲା। ତାପରେ ଆମେ ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ତାପରେ ମୁଁ ଫୁଡ଼ର କିଛି ବି ବ୍ଲଗ୍ ମାନେ ବନେଇ ନଥିଲି। ଆଣ୍ଡ ତାପରେ ସମସ୍ତଙ୍କ ସହିତ ଏମିତି କଥାବାର୍ତ୍ତା ହେଇକି ମିଟ୍ ହେଲା। ସବୁ ସରିଲା ପରେ ମାମୁନି ବସିକି ସୁଇଟ୍ ସୁଇଟ୍ କର୍ନ ଖାଉଛି, ଦେଖନ୍ତୁ। ବହୁତ ସମୟ କନ୍ଦା କଟା କରିସାରିଲା ପରେ ତାର ଯାଉ ଫାଇନାଲି ସେ କିଛି ଗୋଟେ ଖାଇଲା, ସେଥିପାଇଁ ବହୁତ ଖୁସି ଲାଗିଲା। ଆଣ୍ଡ ଏ ପିଲାଟା ତ ଆମ ଗୁରୁ। ସେ ତ ଏ ବର୍ଷ 12th ପରୀକ୍ଷା ଦେବ। ତାର ତ ମୁଣ୍ଡରେ ବହୁତ ଚିନ୍ତା। ଦେଖନ୍ତୁ କେମିତି ଖାଉଛି। ତାପରେ ସବୁ କିଛି ସରିଲା ପରେ ଆମେ ତଳକୁ ପଳେଇ ଆସିଥିଲୁ। ତଳକୁ ଆସିଲା ପରେ ଦେଖିପାରୁଥିବେ ପିଲାଟି କେମିତି ବୁଲୁଛି ଏବେ ମାମୁଁଙ୍କ ହାତ ଧରିକି। ତାର ମାମୁଁଙ୍କ ସହିତ କ'ଣ ସିକ୍ରେଟ୍ କଥା ଥିଲା। Thanks for watching and subscribe my channel.